ଶାନ୍ତିମୟ ଶ୍ରୀକ୍ଷେତ୍ର ଉଛୁଳିଛି ବଡ଼ଦାଣ୍ଡ ଜଗନ୍ନାଥ ନାମ ସାଙ୍ଗକୁ ଉଦଣ୍ଡ କୀର୍ତ୍ତନରେ ବିଭୋର ଭକ୍ତ ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ପଥ ଓ ଭକ୍ତ ସମସ୍ତେ ଥିଲେ ବ୍ୟଗ୍ର। ପ୍ରଥମେ ସମ୍ପନ୍ନ ହୋଇଥିଲା ରଥ ପ୍ରତିଷ୍ଠା ନୀତି, ଏହାପରେ ଆରମ୍ଭରେ ପହଣ୍ଡି ହୋଇ ଆସିଥିଲେ ଚକ୍ରରାଜ ସୁଦର୍ଶନ। ତାପରେ ଧାଡ଼ି ପହଣ୍ଡିରେ ଜଣଙ୍କ ପରେ ଜଣେ ହୋଇ ରତ୍ନବେଦୀରୁ ଓହ୍ଲାଇ ଆସିଥିଲେ ତିନି ଠାକୁର। ଦେବୀ ସୁଭଦ୍ରା ସେବାୟତଙ୍କ କାନ୍ଧରେ ପହଣ୍ଡି ହୋଇ ଆସିଥିବା ବେଳେ ତାହିଆ ହଲାଇ ହଲାଇ ବଡ଼ ଠାକୁର ବଳଭଦ୍ର ଓ ପ୍ରିୟ କାଳିଆ ସାନ୍ତ ପହଣ୍ଡିରେ ଅଣାଯାଇ ରଥାରୂଢ଼ ହେବାର ଦୃଶ୍ୟ ଭକ୍ତଙ୍କୁ ବେଶ ଭାବ ବିହଳିତ କରିଥିଲା। ଠାକୁର ରଥାରୂଢ଼ ହେବା ପରେ ନିଜର ଅନୁଗାମୀମାନଙ୍କ ସହିତ ଆସି ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାପରେ ଶ୍ରୀମନ୍ଦିର ଅନନ୍ୟ ନୀତି ଛେରା ପହଁରା ସମ୍ପାଦନ ପାଇଁ ଶ୍ରୀନଗରରୁ ତାମଜାନରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହିତ ରାଜନୀତି ବନ୍ଦାପନା କରିଥିଲେ ଗଜପତି। ପରେ ଦେବଦଳନ ଗଢ଼ିବା ପରେ ଶେଷରେ ନନ୍ଦିଘୋଷ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା। ଭଗବାନ ଶ୍ରୀ ଜଗନ୍ନାଥ କି କୃପା ସେ କରୋନା କା ବିପ୍ଲବ ଶାନ୍ତ ସା ହୋ ଗୟା ହେ। ଇସ ବାର ଆମ ଜନତା ବି ଆଇ ହେ। ଭଗବାନ ଶ୍ରୀ ଜଗନ୍ନାଥ କି କୃପା କି ଅନୁଭୂତି କରକେ ମୁଝେ ପ୍ରସନ୍ନତା ହେ। ଇସ ପ୍ରକାର କେ ରୋଗ ଶୋକ ସେ ପୁରା କ୍ଷେତ୍ର ବିମୁକ୍ତ ରହେ। 30-35 ବର୍ଷ ହେଲା ମୁଁ ଏଠିକି ଆସୁଥିଲି, 2 ବର୍ଷ ବନ୍ଦ ହେଇଯାଇଥିଲି, ଆସିଛି ଭଗବାନଙ୍କ ଡୋରି କାରଣ ଲାଗୁଛି, ଆସିଛି କାଳିଆକୁ ଦେଖିବାକୁ। ବହୁତ ଅଚ୍ଛା ଲାଗ ରହା ହେ, ଜଗନ୍ନାଥ ଜୀ କା ଦର୍ଶନ କରନେ କେ ବାଦ ବହୁତ ଅଚ୍ଛା ମହସୁସ ହୋ ରହା, ପବିତ୍ର ଲାଗ ରହା ହେ। 2 ବର୍ଷ ପରେ ଭକ୍ତଙ୍କ ମେଳରେ ରଥଯାତ୍ରା ହେଉଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ହୋଇଥିବା ନୀତିକାନ୍ତି ସମୟର ଯଥେଷ୍ଟ ପୂର୍ବରୁ ଶେଷ ହୋଇଥିଲା ଗୋଟିଏ ପରେ ଗୋଟିଏ ନୀତି। ତେଣେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ ହଜାରେରୁ ଅଧିକ ଅଫିସରଙ୍କ ସହିତ 180 ପ୍ଲାଟୁନ୍ ଫୋର୍ସ। ଭଲ ଭାବରେ ଜଗନ୍ନାଥ ଯାତ୍ରା ମହାପ୍ରଭୁଙ୍କ ଚାଲିଛି, ପ୍ରଭୁ କୃପାରୁ ସବୁ ଭଲ ହେବ, ପୁରାପୁରି ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, ଯେଉଁ ଭକ୍ତମାନେ ଏଠି ଆସିଛନ୍ତି ସେମାନେ ଭଲ ଏକ୍ସପିରିଏନ୍ସ ପାଇବେ, ସମସ୍ତେ ଖୁସି ହେବେ, ସମସ୍ତେ ଖୁସିରୁ ଯିବେ। ଆମର ବହୁତ ଦିନର ଇଚ୍ଛା ଥିଲା ଯେ ଆମେ ଜଗନ୍ନାଥ ଦେବକେ ଦର୍ଶନ କରିବ, ଆଜି ଉନି କିପା କରିଛନ୍, ଆମେ ଆସ୍ତେ ପେରେଛି, ଏଜନ୍ୟ ଜଗନ୍ନାଥ ବଳରାମ ସୁଭଦ୍ରା ଦେବୀକେ ଧନ୍ୟବାଦ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଥା ମୂରତି ଆଡ଼ପ ମଣ୍ଡପକୁ ବିଜେ ହେବା ପରେ ସେଇଠି ହିଁ ଚାଲିବ ପ୍ରଭୁଙ୍କ ଲୀଳାଖେଳା। ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ସୁମନ୍ତ, ସନାତନ ଦୀପକଙ୍କ ସହ ଆଲୋକାଶୁତୋଷ କାରୁଚରଣ ସାହୁ ଏବଂ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।